ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଯେତେବେଳେ ଆମେ କ୍ଲିନିକ୍ରୁ ଆଜି ରୁମ୍କୁ ଫେରୁଥିଲୁ, ସେତେବେଳେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ସେ ବର୍ଷାରେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଯେହେତୁ ଆମେ ରଶ୍ମିଙ୍କର ମୋର ସାଙ୍ଗ ହେଇକି ମୁଣ୍ଡ ଧୋଉଥିଲୁ, ସେଥିପାଇଁ ଟିକେ ତେଲ ମାରି ଦେଉଥିଲୁ ଆଉ କେତେ ମଜାଳିଆ କଥା କହୁଥିଲୁ, ଶୁଣନ୍ତୁ। ଏବେ ମୁଁ ରଶ୍ମିକୁ ଟିକେ ମସାଜ କରିଦେଉଛି, କାରଣ କେତେ ଦିନ ପରେ ଆଜି ଟିକେ ସାଙ୍ଗ ହେଇକି ଟାଇମ୍ ମିଳୁଛି। ଟିକେ ଆମେ ଜଲ୍ଦି ପଳେଇ ଆସିଛୁ ଆମ ଡ୍ୟୁଟିରେ। ଆସିକି ଟିକେ ଭାତ ଭାତ ବସେଇ ସାରିଲା ପରେ ଆମେ ଟିକେ ନିଜକୁ ଟାଇମ୍ ଦେବା ପାଇଁ, ଚୁଟିରେ ଆମେ ବିଗତ 2 ବର୍ଷର ତେଲ ମାରିନୁ ମୋତେ ଲାଗୁଛି। ମୁଁ ତ ତେଲ ମାରିଦେଉଥିଲି। କିନ୍ତୁ ମସାଜ ମସାଜ ଆଉ ପାର୍ଲର ଯିବେନି, ପଇସା କାହିଁ ଏତେ ଖର୍ଚ୍ଚ କରିବି? ମୁଁ ତ ଅଛି ନା, ପଇସା ଖର୍ଚ୍ଚ କରିବା ଭଲ ନୁହେଁ। ଏତେ କଷ୍ଟରେ ଆମେ 12 ଘଣ୍ଟା 13 ଘଣ୍ଟା ଖଟିଲା ପରେ ବି ଆମକୁ ପେମେଣ୍ଟ ମିଳୁଛି, ଆମେ ପାର୍ଲର ଯାଇ ପଇସା ଖର୍ଚ୍ଚ କରିବୁ ନା? କେବେ ନୁହେଁ, କଦା ବି ନୁହେଁ। ଆମେ ସେଇ ପଇସା ରଖିବୁ, ଚୁଟିରେ ତେଲ ମାରିବୁ, ମାଲିସ ହବୁ ଆଉ ସେଇ ପଇସାରେ ଆଣ୍ଠା ବାନ୍ଧିବୁ। ଆପଣମାନେ ଯଦି ଯିବେ, ତାହେଲେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଚୁଟି ଉପୁଡ଼େଇ ଦେଇଛୁ ନା ମୋର ତ। ଏ ତ ଚୁଟି ଉପୁଡ଼ିଲା, ମୁଁ ଗପିନେ କ'ଣ ନ ଗପିନେ କ'ଣ, ଚୁଟି ତ ମୋର ଉପୁଡ଼ିଲା। डिप्रेशन। ତ ରୁମ୍ରେ ସବୁ ମଜାମସ୍ତି କରିସାରିଲା ପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଏଗ୍ ଚପ୍। ଯେହେତୁ ଶ୍ରାବଣ ମାସ, ୟା ପରେ ଆଉ ଖିଆ ହେବନି ସଂକ୍ରାନ୍ତି ପରଠାରୁ, ସେଥିପାଇଁ ଆମେ ଯାଇକି ମନ ଭରିକି ଟିକେ ଏଗ୍ ଚପ୍ ଖାଇଦେଲୁ। ଦେନ୍ ମାଛ ନେଇ ଆସିଲୁ। ଯେହେତୁ ନନଭେଜ୍ ଆଉ ଖିଆ ହେବନି, ତା ପୂର୍ବଦିନ ଆମେ ଚିକେନ୍ ଖାଇ ଦେଇଥିଲୁ, ସେଥିପାଇଁ ଇଚ୍ଛା ହେଲାନି ଆଉ ଚିକେନ୍ କରିବା ପାଇଁ। ତ ଅଣ୍ଡା ବି ତ ତା ପରଦିନ ଆଉ ଅଣ୍ଡା କରିହେବନି, ସେଥିପାଇଁ ଏକା ସାଙ୍ଗରେ ଆମେ ଆଜି ଅଣ୍ଡା ବି ଖାଇଦେଲୁ। ତା ସହିତ ମାଛ ନେଇ ଆସିଲୁ। ଆରାମସେ ରଶ୍ମିଦି ଭାଜିଦେଲେ। ଯେହେତୁ ମୋତେ ଆସେନି, ମାଛ ଭଜା ଛିଡ଼ିଯିବ ଛିଡ଼ିଯିବ, ସେଥିପାଇଁ ମୁଁ କରେନି। ରଶ୍ମିଦି ମାଛ ଭଜା କରିଦେଲେ। ଦେନ୍ ଆମେ ପଖାଳ ଭାତ, ମାଛ ଭଜା ଆଉ ଆଚାର ଟମାଟୋ ଲଗେଇ ଖାଇଦେଲୁ ସେ। ତ ଯଦି ଆଜି ଆପଣଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, please like, comment, share and subscribe କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।